ନମସ୍କାର, ଜୟ ଜଗନ୍ନାଥ। ମାମାଜ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଚୂଡ଼ାରେ ଗୋଟେ ସୁନ୍ଦର ରେସିପି ବନେଇବା, ଯାହାର ନାଁ ହେଉଛି ଚୂଡ଼ା ବାମ୍ବିନ ବରା। ସେଥିପାଇଁ ମୁଁ ପ୍ରଥମେ 2 କପ୍ ଚୂଡ଼ା ନେଇଯାଇଛି। ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ତାକୁ 15-20 ମିନିଟ୍ ଯାଏଁ ରେଷ୍ଟ ପାଇଁ ଛାଡ଼ିଦେବା। ଚୂଡ଼ା ବହୁତ ଶୀଘ୍ର ଫୁଲିଯିବ। ସେଇ ଭିତରେ ଆମେ ଗୋଟେ ସୁନ୍ଦର ଚଟଣି ପ୍ରସ୍ତୁତ କରିନେବା। ଚଟଣି ପାଇଁ ପ୍ରଥମେ କ'ଣ କରୁଛି, ତଡ଼କା ପ୍ୟାନ୍ରେ ଗୋଟେ ଛୋଟ ଗିନାରେ ବୁଟ ଡାଲି ନେଇଯାଇଛି। ସେମ୍ ପରିମାଣରେ ମୁଁ ବାଦାମକୁ ନେଇଯାଇଛି। ବାଦାମ ଆଉ ବୁଟ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଏଇ ଚଟଣିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ୟାକୁ ମାତ୍ର 5 ମିନିଟ୍ରେ ଆମେ ବନେଇ ପାରିବା। ୟାକୁ ଆମେ ଯେକୌଣସି ସ୍ନାକ୍ସ ଆଇଟମ୍ କିମ୍ବା ଦୋସାରେ ମଧ୍ୟ ଖାଇଲେ ବହୁତ ଭଲ ଲାଗିବ। ୟାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ନେଇ ଆସିବା। ନେଇ ଆସିକି ଅଳ୍ପ ଲୁଣ ଦେଇ, ତାପରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚଟଣିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ତା ଦେହରେ ଟିକେ ତଡ଼କା ଲଗାଇଦେବା। ଏଠି ପ୍ୟାନ୍ ବସେଇକି ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛି। ଅଳ୍ପ ହିଙ୍ଗୁ ପକାଇ ଦେଇଛି। ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ପକାଇ ଦେଇଛି। ତାପରେ କ'ଣ କରିଛି ନା, ଭୃସୁଙ୍ଗା ପତ୍ର ଆଉ ସୋରିଷ ହାଫ୍ ଚାମଚ ପକାଇ ଦେଇ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ତାକୁ ନେଇକି ସେଇ ଚଟଣିରେ ପକାଇଦେବା। ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ଯଦ୍ୱାରା କି ତା ବାସ୍ନାଟା ତା ଭିତରେ ରହିଯିବ। ଏବେ ଆମର ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ଏଠି ଚୂଡ଼ା ଅଲରେଡ଼ି ପାଣି ସବୁ ସୋକ୍ କରିନେଇଛି। ବର୍ତ୍ତମାନ ତାକୁ ହାତରେ ଭଲ ଭାବରେ ଟିକେ ଦଳି ନେବା। ଦଳି ନେଇକି ଅନ୍ୟାନ୍ୟ ଜିନିଷ ତା ଦେହରେ ପକାଇବା। ଏଠି ଆମର ଚୂଡ଼ା ରେଡ଼ି ହେଇଗଲା। ତାପରେ ତା ଦେହରେ କ'ଣ କରିବା ନା, ରାଇସ୍ ଫ୍ଲୋର୍ ଗୋଟେ କପ୍ ନେବା। ତାପରେ ଦହି ଗୋଟେ କପ୍ ନେବା। ଏଠି ଚୂଡ଼ାର ପରିମାଣ ରାଇସ୍ ଫ୍ଲୋର୍ ଆଉ ଦହି ଠାରୁ ଡବଲ୍ ରହିଛି। ଆପଣ ଚାହିଁଲେ ୟା ଦେହରେ ରାଇସ୍ ଫ୍ଲୋର୍ ବଦଳରେ ସୁଜି ମଧ୍ୟ ପକାଇ ପାରିବେ। ଏଠି ତାପରେ ହାଫ୍ କପ୍ ପିଆଜ କାଟିକି ନେଇଛି, ପକାଇଛି। ତାପରେ ତା ଦେହରେ ଭୃସୁଙ୍ଗା ପତ୍ର ଆଉ କଟା ଅଦା, କଟା କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ, ତାପରେ ଅଳ୍ପ ଚିଲି ଫ୍ଲେକ୍ସ ଆଉ ଗୋଟେ ଚାମଚ ଗୋଟା ଜିରା, ଏସବୁକୁ ନେଇକି ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଯଦି ଆବଶ୍ୟକ ପଡ଼ିବ, ତାହେଲେ ଆପଣ ଆଉ ଟିକେ ରାଇସ୍ ଫ୍ଲୋର୍ କିମ୍ବା ସୁଜି ମଧ୍ୟ ଏଡ଼୍ କରିପାରିବେ। ଏବେ ଆମେ ଲାଷ୍ଟରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଉ ଦେଖିବେ, ବେଶୀ ଯଦି ଡ୍ରାଏ ହେଇଥିବ, ଅଳ୍ପ ଗୋଟେ ଦୁଇ ଚାମଚ ପାଣି ମଧ୍ୟ ଦେଇପାରିବେ। ଆମର ଏଠି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ କ'ଣ କରିବା ନା, ଏମିତି ହାତରେ ଟିକେ ଗୋଟେ ଚାମଚ ତେଲ ନେଇ ଆସିବେ। ତାପରେ ଗୋଲ ଗୋଲ, ନିଜ ପସନ୍ଦ ଅନୁସାରେ ଗୋଲ ଗୋଲ ଗୁଳା ପ୍ରସ୍ତୁତ କରିବେ। କରିକି ମଝିରେ ଗୋଟେ ଏମିତି, ଭିଡ଼ିଓରେ ଦେଖିପାରୁଥିବେ, ମଝିରେ ଗୋଟେ ଏମିତି କଣା କରିଦେବେ, ଯଦ୍ୱାରା ତେଲ ବେଶୀ ଟାଣିବନି, ତେଲ ସବୁ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ଏମିତି ଭାବରେ ସବୁଯାକ ଆମେ ବାମ୍ବିନ ବରା ପ୍ରସ୍ତୁତ କରିନେବା। ଏମିତି ତ କହିବିନି ଯେ ତେଲ ଭାଜି ଦେହ ପାଇଁ ଭଲ, କିନ୍ତୁ ଯାହା ବି ହେଉ, ଏଇଟା ଯେଉଁ ଚୂଡ଼ାରେ ତିଆରି ହୋଇଛି, ଏଇଟା ଦେହ ପାଇଁ ଏତେ ବି ଖରାପ ନୁହେଁ। ତେଣୁକରି ଆମେ ଏଟାକୁ ବନେଇକି ଖାଇପାରିବା। ତା ଛଡ଼ା ଏଥିରେ ଦହି ବି ପଡ଼ିଛି, ଯେଉଁଟା ପେଟ ପାଇଁ ବହୁତ ଭଲ। ତ ଏବେ ଆମର ସବୁ ବରାକୁ ମୁଁ ପ୍ରସ୍ତୁତ କରିନେଇଛି। କରେଇରେ ଆମେ ତେଲ ଗରମ କରିନେବା। ଗରମ କରିନେଇକି ସବୁ ଗୋଟେ ଗୋଟେ କରିକି ପ୍ରଥମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେତିକି ଧରିବ, ସେତିକି ଆମେ କରେଇରେ ପକାଇଦେବା। ତାପରେ ଦେଖିବେ, ଗୋଟେ ସାଇଡ଼୍ ଯେତେବେଳେ ଟିକେ ଲାଲ କଲର୍ ହେଇ ଆସିବ, ତାପରେ ଆର ସାଇଡ଼୍କୁ ଓଲଟେଇବେ। ଏଇଠି ଆମର ବରା ସବୁ ପ୍ରସ୍ତୁତ ହେଇଯାଇଛି। ଏଇ ବରାଟା କ'ଣ ନା, ଉପରୁ ପୁରା କ୍ରିସ୍ପି ଲାଗୁଥିବ ଆଉ ଭିତରେ ପୁରା ସଫ୍ଟ ଥିବ। ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଇ ଦେଖନ୍ତୁ, ମୁଁ ଚାମଚରେ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି, ମୁସମୁସିଆ ମଧ୍ୟ ହେଇଛି ଭିତରେ। ଏବେ ଚୂଡ଼ା ବାମ୍ବିନ ବରା ଆମର ପ୍ରସ୍ତୁତ ହେଇସାରିଛି। ଚଟଣି ମଧ୍ୟ ରେଡ଼ି ହେଇଯାଇଛି। ଆସନ୍ତୁ, ରୋଷେଇ ଘରେ ଥିବା ସାଧାରଣ ସାମଗ୍ରୀରେ ପ୍ରସ୍ତୁତ କରନ୍ତୁ ଚୂଡ଼ା ବାମ୍ବିନ ବରା। ଜଲ୍ଦି ଜଲ୍ଦି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ରେସିପିଟି କିପରି ଲାଗିଲା ମୋ ସହ ନିଶ୍ଚିତ ଭାବରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ସେତେବେଳେ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।